ହ୍ୟାଲୋ ଏଭ୍ରିୱାନ୍। ତ ସମସ୍ତେ ଭାବନ୍ତି କି ୱିଣ୍ଟରରେ ଆମେ ଫେସ୍ର କେମିତି କେୟାର ନେବା। ତ ସେଥିପାଇଁ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଟିପ୍ସଟେ ଆଣିଛି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିପାରିବେ। ତ ଦେଖିପାରୁଥିବେ, ମୋ ହାତରେ ଗୋଟେ ହ୍ୱାଇଟ୍ କଲର୍ ଡବାଟେ ଅଛି, ବଟ୍ ଏଇଟା ଡବା ନୁହେଁ। ତ ଏହାର ନାଁ ଅଛି ପ୍ରଫେସନାଲ୍ 3+ ଡି ଟାନ୍। ଏହାର ପ୍ରାଇସ୍ ଅଛି 1350। ତ ଏହାର କ୍ୱାଣ୍ଟିଟିଟା ଅଛି 300 ଗ୍ରାମରେ। ତ ଏହାକୁ ମ୍ୟାକ୍ସିମମ୍ ଆପଣ 6 ମନ୍ଥ ଏବଭ୍ ୟୁଜ୍ କରିବେ। କୌଣସି କେମିକାଲ ୟୁଜ୍ ହେଇନି, ଏଇଟା ପୁରା ନ୍ୟାଚୁରାଲି ପ୍ରଡ଼କ୍ଟଟା। ତ ଆପଣ ସମସ୍ତେ ଏହାକୁ ୟୁଜ୍ କରିପାରିବେ। କୌଣସି ସାଇଡ଼୍ ଇଫେକ୍ଟ ବି ଏହାର ନାହିଁ। ତ ଏହାର ବହୁତ ଭଲ ବେନିଫିଟ୍ ଦେଇଥାଏ। ବିଶେଷ କରିକି ୱିଣ୍ଟରରେ ଏହାକୁ ୟୁଜ୍ କରନ୍ତୁ, ତ ଆପଣଙ୍କ ମୁହଁକୁ ହ୍ୱାଇଟିଂ ରଖେ, ସେ ସାଇନିଂ କରେ, ଗ୍ଲୋଇଂ କରେ। ଏହାର ଗୋଟେ ବହୁତ ଭଲ ଗୁଣଟେ ଅଛି। ତ ଆମେ ବାହାରକୁ ଗଲେ ଆମ ମୁହଁରେ ବହୁତ ସାରା ଡଷ୍ଟ ପଡ଼ିଥାଏ, ତ ସେଇ ଡଷ୍ଟଟାକୁ ସେ ରିମୁଭ୍ କରିବାରେ ବହୁତ ହେଲ୍ପିଂ କରେ। ଆଉ ଯେଉଁ ଡାର୍କ ସ୍ପଟ୍ ହେଇଥାଏ, ତାକୁ ଜଲ୍ଦି ଠିକ୍ କରେ। ମୁଁ କହିଦେଲେ କ'ଣ ଆପଣ ମାନିଯିବେ କି? ଆପଣ ନିଜେ ଏହାକୁ ୟୁଜ୍ କରନ୍ତୁ, ଏହାର ରେଜଲ୍ଟଟା ଆପଣ ନିଜେ ହିଁ ଫିଲ୍। ଏହାକୁ ଆପଣମାନେ କିପରି ୟୁଜ୍ କରିବେ? ୱିକଲି ଥରେ ହିଁ ଏହାକୁ ୟୁଜ୍ କରିବେ। ତ ମନ୍ଥଲି 3 ଥର ଏହାକୁ ୟୁଜ୍ କରିବେ। ଏହାକୁ ଆପଣ ବ୍ରସ୍ରେ ୟୁଜ୍ କରିପାରିବେ। ତ ମୋ ପାଖେ ବ୍ରସ୍ ନାହିଁ, ତ ସେଥିପାଇଁ ମୁଁ ହାତରେ ଏହାକୁ ଲଗାଉଛି। ତ ବହୁତ ଭଲ ଭାବେ ଏହାକୁ ଏମିତି ଲଗାଇ ନେବେ। ତ ଦେଖିପାରୁଥିବେ, ଏଇ ଟାଇପ୍ରେ କଭର୍ ଅପ୍ କରିକି ଫେସ୍ରେ ଲଗାଇଦେବେ। ଏହାକୁ କେବେ ବି ଆଖିରେ କି ଓଠରେ ଲଗାଇବେନି, ତ ଭଲ ନାହିଁ ଆଉ ବହୁତ କ୍ଷତିକାରକ ହେଇଥାଏ। ଏହାକୁ ଲଗାଇଲେ ପ୍ରଥମେ ଟିକେ ଟିକେ ପୋଡ଼ିବ, ତ ପୋଡ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏହାକୁ ଲଗାଇ ସାରିଲା ପରେ ମ୍ୟାକ୍ସିମମ୍ 5 ଟୁ 10 ମିନିଟ୍ସ, ମ୍ୟାକ୍ସିମମ୍ 15 ମିନିଟ୍ ହିଁ ରଖିବେ। 15 ମିନିଟ୍ସ ହେଇଯାଇଛି, ତ କେମିତି ଏହାକୁ ୱାଶ୍? ବ୍ରସ୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ଆମ ଫେସ୍କୁ ମସାଜ କରିବା ପାଇଁ ଦେଇଥାଏ। ତ ଏଇଟା ପ୍ରଥମେ ଏଇପଟ ସାଇଡ଼୍ରେ ମସାଜ କରିବେ, ତାପରେ ଏପଟରେ ତାକୁ କ୍ଲିନ୍ ଅପ୍ କରିବେ। ପ୍ରଥମେ ଏହାକୁ ପାଣିରେ ଟିକେ ଭେଦେଇ ଦେବେ। ହାଲକା ଭେଦେଇ ସାରିଲା ପରେ ଆପଣଙ୍କ ମୁହଁକୁ ମସାଜ। ତ ଦେଖିପାରୁଥିବେ, ମୁଁ ମସାଜଟା କରିସାରିଛି। ମସାଜ କଲା ପରେ ସାଙ୍ଗେ ସାଙ୍ଗେ ୱାଟରରେ ଧୋଇବେନି। ତ ଏଇ ଟିସୁଟା ଦେଖନ୍ତୁ, କିଙ୍ଗ ହ୍ୱାଇଟ୍ ଲେଖା ହେଇଛି। ଏଇଟା ସବୁଠି ହିଁ ମିଳେ, ପ୍ରାୟତଃ ସେଲୁନରେ ଏହାକୁ ମିଳିଥାଏ। ଉପରେ ପ୍ରଥମେ ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିନେବେ। ଦେଖନ୍ତୁ, ମୁହଁକୁ ପୁରା କ୍ଲିନ୍ କରିଦେଇଛି। ଏବେ ଲାଷ୍ଟରେ ତାକୁ କୋଲ୍ଡ ୱାଟରରେ ୱାଶ୍ କରିଦେବ। ତ ଦେଖିପାରୁଥିବେ, ଫାଇନାଲି ମୁଁ ୱାଶ୍ କଲା ପରେ ମୋତେ ତ ବହୁତ ବେଟର୍ ଫିଲ୍ ହେଇଛି। ତ ଆପଣମାନେ ୟାର ଓ ରେଜଲ୍ଟ ତ ଦେଖିପାରୁଥିବେ। ତ ୱାଶ୍ କଲା ପରେ ରାତିରେ କୌଣସି ଜିନିଷ ବି ଫେସ୍ରେ ଲଗାନ୍ତୁନି। ମର୍ଣ୍ଣିଂରେ ଉଠୁ ଉଠୁ ପ୍ରଥମେ ଆପଣ ଯେକୌଣସି ଫେସ୍ ୱାଶ୍ ବି ୟୁଜ୍ କରୁଛନ୍ତି କି ସାବୁନ ୟୁଜ୍ କରୁଛନ୍ତି, ତ ପ୍ରଥମେ ମୁହଁକୁ ଫେସ୍ ୱାଶ୍ରେ କ୍ଲିନ୍ କରି। ତ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।